ଅପରିଚିତର ଦାନ। 2008 ନଭେମ୍ବର 26ର ଭୟାନକ ରାତି ମୁମ୍ବାଇ ସହରର ଅନେକ ଲୋକଙ୍କ ଜୀବନକୁ ଚିରଦିନ ଲାଗି ଓଲଟପାଲଟ କରିଦେଇଥିଲା। ସେଦିନ ପାକିସ୍ତାନୀ ଆତଙ୍କବାଦୀ କେତେଜଣ ମୁମ୍ବାଇର ପ୍ରସିଦ୍ଧ ତାଜ ହୋଟେଲ ସହ ଅନ୍ୟ ଗୋଟିଏ ହୋଟେଲ, ଡାକ୍ତରଖାନା, ଷ୍ଟେସନ ଏବଂ ରାଜପଥ ଉପରେ ସେମାନଙ୍କର ପୈଶାଚିକ ନରସିଂହାର ଲୀଳା ଚଳାଇଥିଲେ। ଦୀର୍ଘ 60 ଘଣ୍ଟା କାଳ ଏହି ସବୁ ସ୍ଥାନ ସେମାନଙ୍କ ଦଖଲରେ ରହିଥିଲା। ପ୍ରାୟ 160 ଜଣ ନିରୀହ ଲୋକଙ୍କର ଜୀବନ ଦୀପ ଲିଭି ଯାଇଥିଲା ସେହି ଆତଙ୍କ ଲୀଳାରେ। ସେମାନଙ୍କ ଭିତରେ ଜଣେ ଥିଲେ ଶ୍ରୀ ରାଜନ କାମ୍ବଲେ। ରାଜନ ତାଜ ହୋଟେଲର ଜଣେ ସାଧାରଣ କର୍ମଚାରୀ ଥିଲେ। ସେଦିନ ସେ ଅନ୍ୟମାନଙ୍କ ସହ ମିଶି ହୋଟେଲର ଅନ୍ତେବାସୀମାନଙ୍କୁ ନିରାପଦ ଜାଗାକୁ ପଠାଇ ଦେଉଥିବା ବେଳେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇ ଟଳି ପଡ଼ିଥିଲେ। ତାଙ୍କର ସବୁ ସ୍ୱପ୍ନ ଏବଂ କଳ୍ପନା ସେଇଠି ଶୋଣିତ ସମାଧି ନେଇଥିଲା ସବୁଦିନ ଲାଗି। ରାଜନଙ୍କର ଏହି ମର୍ମନ୍ତୁଦ ବିୟୋଗ ଖବର ଇଣ୍ଡିଆନ ଏକ୍ସପ୍ରେସରେ ବାହାରିଥିଲା, ଯେଉଁଥିରେ ତାଙ୍କର ବିଧବା ପତ୍ନୀ ଶ୍ରୁତି ଏବଂ 2ଟି ସାନ ସାନ ପିଲାଙ୍କ ବିପର୍ଯ୍ୟସ୍ତ ସ୍ୱପ୍ନର କଥା ମଧ୍ୟ ଉଲ୍ଲେଖ ରହିଥିଲା। ଏହି ଖବରଟି ଅନେକ ପଢ଼ିଥିଲେ। ତା ଭିତରେ ଥିଲେ ଏଭଳି ଜଣେ ବ୍ୟକ୍ତି ଯାହାଙ୍କର ହୃଦୟ ଥରି ଉଠିଥିଲା। ତା ସାଙ୍ଗେ ସାଙ୍ଗେ ସମ୍ପୃକ୍ତ ସମ୍ବାଦପତ୍ର ସାମ୍ବାଦିକଙ୍କୁ ଫୋନ୍ କରି କହିଥିଲେ, ବାପା ଚାଲିଗଲେ ବୋଲି ବାପା ଛେଉଣ୍ଡ ପିଲା ଯୋଡ଼ିଙ୍କର ସ୍ୱପ୍ନ ଅପୂର୍ଣ୍ଣ ରହିଯିବ, ଏହା ହେବାକୁ ସେ ଦେବେ ନାହିଁ। ସେହି ପିଲା 2 ଜଣଙ୍କର ସମସ୍ତ ପାଠପଢ଼ା ଖର୍ଚ୍ଚ ସେ ବହନ କରିବେ। ଇଣ୍ଡିଆନ ଏକ୍ସପ୍ରେସ ମାଲିକ ପାଖରୁ ସେ ଗୋଟିଏ ସାହାଯ୍ୟ ଚାହାନ୍ତି। ତାହା ହେଲା ପ୍ରତି ଶିକ୍ଷାବର୍ଷ ଆରମ୍ଭରେ ସେହି ବର୍ଷ ଲାଗି ପିଲା 2 ଜଣଙ୍କର ପଢ଼ା ଖର୍ଚ୍ଚ ନିମନ୍ତେ ମୋଟ କେତେ ଟଙ୍କା ଦରକାର ତାହା ବୁଝି ତାଙ୍କୁ ଜଣାଇ ଦେବେ, ଯାହାଫଳରେ ସେ ସେତିକି ପରିମାଣର ଚେକ୍ଟିଏ ରାଜନଙ୍କ ବିଧବା ପତ୍ନୀ ଶ୍ରୁତି କାମ୍ବଲେଙ୍କ ଆକାଉଣ୍ଟରେ ଜମା କରିଦେବେ। ହଁ, କେବଳ ଗୋଟିଏ ସର୍ତ୍ତ, ସିଏ ଏଇ ଟଙ୍କା ଦେଉଛନ୍ତି ବୋଲି ଇଣ୍ଡିଆନ ଏକ୍ସପ୍ରେସ ସାମ୍ବାଦିକଙ୍କ ଭିନ୍ନ ଅନ୍ୟ କେହି ଯେପରି ଜାଣିପାରିବେ ନାହିଁ। 2008ରୁ 2013 ଦୀର୍ଘ 5 ବର୍ଷ ଧରି ନିୟମିତ ଭାବରେ ସେହି ଭଦ୍ରଲୋକ ରାଜନଙ୍କ ପୁଅ 2 ଜଣଙ୍କର ସମୁଦାୟ ପାଠପଢ଼ା ଖର୍ଚ୍ଚ ବହନ କରି ଆସୁଥିଲେ। କେବେ ବି ସେ ଟଙ୍କା କିପରି ଖର୍ଚ୍ଚ ହେଲା ସେ ବାବଦରେ କୌଣସି ପ୍ରଶ୍ନ ପଚାରୁ ନଥିଲେ। 2013 ପରେ ଆଉ ଟଙ୍କା ଆସିଲା ନାହିଁ। ତାର ପ୍ରଥମ କାରଣ ପିଲାଙ୍କର ଆଉ ସାହାଯ୍ୟ ଦରକାର ନଥିଲା। ଦ୍ୱିତୀୟ କାରଣ 2013 ଡିସେମ୍ବର 28 ତାରିଖରେ ସେହି ବଦାନ୍ୟ ବ୍ୟକ୍ତିଙ୍କର ପରଲୋକ ଘଟିଥିଲା। ଏହି ବଦାନ୍ୟ ବ୍ୟକ୍ତି ଜଣକ ଥିଲେ ପ୍ରାୟ 7 ଫିଲ୍ମରେ ଅଭିନୟ କରିଥିବା ବିଖ୍ୟାତ ଅଭିନେତା ଫାରୁକ ଶେଖ। ଶତରଞ୍ଜ କି ଖିଲାଡ଼ି ପରି ଗମ୍ଭୀର ଓ ବସ୍ ମେ ବଦୁର ପରି ଚପଳ ଫିଲ୍ମରେ ଅଭିନୟ କରିଥିବା ଫାରୁକ ଶେଖଙ୍କ ଅଭିନୀତ ଶେଷ ଫିଲ୍ମ ଥିଲା ଏ ଯବାନୀ ହେ ଦିୱାନୀ। ନିଜର ନାମ ପ୍ରଚାରିତ ନ କରି ଏଭଳି ବହୁ ସେବାମୂଳକ କାର୍ଯ୍ୟ ସେ କରୁଥିଲେ। ପୋଲିଓଗ୍ରସ୍ତ ପିଲାଙ୍କ ଲାଗି ୟୁନିସେଫ ମାଧ୍ୟମରେ ତାଙ୍କର ସହାୟତା ଥିଲା ଉଲ୍ଲେଖନୀୟ। ସମାଜର ଅଧିକାଂଶ ଲୋକ ଟିକିଏ ଟିକିଏ ଭଲ କାମ କରି ନିଜ ନିଜର ନାଁ ପ୍ରଚାର ପାଇଁ ବ୍ୟାକୁଳ ହୋଇପଡ଼ୁଥିଲା ବେଳେ ଫାରୁକ ଶେଖ ଥିଲେ ଏହାର ଉଜ୍ଜ୍ୱଳ ବ୍ୟତିକ୍ରମ।